ମୁଁ ଜଗଦେଶ୍ୱର ଜେନା ବ୍ଲକ ଶିକ୍ଷା ଅଧିକାରୀ ବସ୍ତା। ମୁଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲି ମୁଁ ଅଦର ଜାଗାରେ ତ ଡ୍ୟୁଟିରେ ଥିଲି ସେ ସମୟରେ ବଟ୍ ଯେତେବେଳେ ଗଣମାଧ୍ୟମରୁ ପାଇଲି ତାପରେ ଏସ୍ଏମ୍ସିର କିଛି ମେମ୍ବର ବି ମୋତେ କଲ୍ କରିଥିଲେ ୱିଥ୍ ଭିଲେଜର୍ସ ବି କିଛି କଲ୍ କରିଥିଲେ। ସେମାନଙ୍କ ଠାରୁ ଯେତେବେଳେ ଜାଣିବାକୁ ପାଇଲି ତାପରେ ଡିଓ ସାର୍ଙ୍କୁ ମଧ୍ୟ ଇନଫର୍ମ କଲି ସେ ବାବଦରେ। ସାର୍ ବି ଅବଗତ ଅଛନ୍ତି ଏବଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଇନକ୍ୱାରି ପ୍ରାୟତଃ ହବାର ଅଛି ହେଲେ ଆମେ କାର୍ଯ୍ୟାନୁଷ୍ଠାନ ଯାହା ନେବୁ କଥା ନେବୁ। ଏବେ ମୁଁ ସଖତ ଗୋଟେ ଜଷ୍ଟ କରିଛି ଏବଂ ଯେଉଁ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଆସିଥିଲା ସେ ଗ୍ରିଭାନ୍ସ ଗୁଡ଼ିକ ଆମର ଅଥରିଟି ପାଖକୁ ମୁଁ ପଠାଇ ଦେଇଛି। ନା ଆମେ ବିଭିନ୍ନ ପ୍ରକାର ଯେଉଁ ଯେଉଁ ଗ୍ରିଭାନ୍ସ ଯେଉଁ ଯେଉଁ ହେଡ୍କୁ ଥିଲା ଆମେ ସେଇ ହେଡ୍କୁ ପଠାଇଛୁ। ସାର୍ ଯୋଉ ମଧ୍ୟାହ୍ନ ଭୋଜନ ନେଇକି ସାର୍ ଯୋଉ କଥା ଉଠୁଥିଲା ସେ ସବୁ ଅବଜର୍ଭ ଡେରେ ଯେତେ ରୋଷେଇ କରୁନଥିଲେ ସେଗୁଡ଼ା ସାର୍ ରିକଭରି ହବ କି ତାଙ୍କୁ ଆମେ ଇନକ୍ୱାରି କରିବୁ ପ୍ରପର ଇନକ୍ୱାରି କରିବୁ ସମସ୍ତ ପିଲାମାନଙ୍କୁ କିମ୍ବା ଏସ୍ଏମ୍ସି ମେମ୍ବର ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ବସେଇକି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ଫାଇଣ୍ଡ ଆଉଟ୍ ବାହାରିବ ୟେସ୍ ସେ ଯଦି କିଛି ଗିଲ୍ଟି କରିଛନ୍ତି ସେ ଅନୁସାରେ ଏବେ ଯୋଉ ସାର୍ ଆନୁଷ୍ଠାନିକ ଭାବରେ ତାଙ୍କୁ ଯୋଉ କାର୍ଯ୍ୟରୁ ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର କରାଗଲା ତା ଉପରେ ସାର୍ କଣ? ଆମେ ଗୋଟେ ଅଫିସିଆଲି ଏବେ ଅର୍ଡର କରିଛୁ ଯେ ତାଙ୍କର ଯିଏ ଜଷ୍ଟ ଜୁନିୟର ଥିଲେ ତାଙ୍କ ତଳକୁ ଜଷ୍ଟ ଯିଏ ଥିଲେ ସେଇ ଟିଚରଙ୍କୁ ମୁଁ ଏବେ ଚାର୍ଜ ଦେଉଛି ବିକଜ ମୁଁ ବି ସେଠି ସେ ସ୍କୁଲରେ ଡିଡିଓ ଚାର୍ଜ ହିସାବରେ ଏବଂ ଏଚଏମ୍ ଚାର୍ଜ ହିସାବରେ ମୋ ପାଖରେ ଅର୍ଡର ହେଇଥିଲା ସେଇ ହିସାବରେ ମୁଁ ଏବେ ତାଙ୍କୁ ଅର୍ଡର କରିଛି ଝରଣା ରାଉତ ଟିଚରଙ୍କୁ ୱିଥ୍ ଇମିଡିଏଟ୍ ଇଫେକ୍ଟ ଲାଗିଛି। ଥ୍ୟାଙ୍କ ୟୁ।